So aji ଆମେ ଭିଡ଼ିଓ କରିଦେଉଛି। ମାତ୍ର 170 ଟଙ୍କା ଆହୁରି ମଧ୍ୟ ଦୁଇଟି ଗିନାର ମୂଲ୍ୟ ମାତ୍ର 170 ଟଙ୍କା ତିନୋଟି ଗିନାର ମୂଲ୍ୟ ମାତ୍ର 170 ଟଙ୍କା ଚାରୋଟି ଗିନାର ମୂଲ୍ୟ ମାତ୍ର 170 ଟଙ୍କା ପାଞ୍ଚଟି ଗିନାର ମୂଲ୍ୟ nuôi nuôi này
তো দেখতে পাচ্ছি পেয়েছি ତ ନିନି ମାନେ ନିନି ବସିଗଲା ଏଇଠି ଏବେ ଏବେ କେତେ ଷ୍ଟାର୍ଟ ହେବ ହଁ ପଡ଼ିଦେବ ହେଲେ କେତେ ଭିଡ଼ରେ ଯାଉଥିଲେ ଦେଖିପାରୁଥିବେ ଭିଡ଼ ଭାଇ ଭଉଣୀ ନିଆରା ଭଲ ପାଇବା ଯାଇଲୁ ଖାଇବୁ ହଁ ଏଗୁଡ଼ା ଖାଇବ ହେଁ Your fears, your challenges.